नमस्कार अर्गो सब्जेक्ट को आपन को स्वागत करमु स्मृति लग्ना संपूर्ण खबर को आसीबा किंतु प्रथमे नजर पकाइबा हेडलाइन्स उपरे कटक महंगारे दुई बीजेपी नेतांको हटा नृतांको गांको फेरुतवा समय निर्मम भावे हत्या कले 10-12 दुर्वृत्त हत्याकांड पछरे स्थानीय सरपंच को स्वामी व पूर्वतन ब्लॉक अध्यक्षक हाथ मंत्री को छत्रचार्य अभियोग राजनैतिक हत्याकांड बोली अभियोग आणला बीजेपी शोक व्यक्त कले केन्द्रमंत्री धर्मेन्द्र प्रधान एपटे मंत्री प्रताप जेना को ट्वीट कहले दोषी विरुद्ध न्यायजीव कार्यानुष्ठान चलित वर्ष 80 मार्क परीक्षा देबे मैट्रिक परीक्षार्थी 50 मार्क ओएमआर रे ऑब्जेक्टिव 30 मार्क सब्जेक्टिव बड़का 20 मार्क पाई एवरेज मार्किंग विभागीय मंत्री को सूचना द्वितीय पर्याय खोलिबो देश को मिलला प्रथम स्वदेशी टीका जरूरीकालीन व्यवहार पाई कोवैक्सिन परे कोवैक्सिन को एक्सपोर्ट कमिटी रो अनुमति भारत बायोटेक रो कोरोना वैक्सीन को वैक्सीन ब्रह्मगिरी रे पक्षी गणना आरंभ सकाळ 6टा रो आरंभ होई पक्षी गणना 4टी जोन रे 25 जन अधिकारी चिन्हट करूछंती पक्षी मोदी सबुठ लोकप्रिय नेता सर्वे रे भारत रो प्रधानमंत्री को मिलिछि 75% लोकक समर्थन अमेरिका रो एक सर्वे रिपोर्ट आधार रे मोदी को स्वीकृति रहिछि 55% पूरी सर्वसाधारण खोलला श्रीमंदिर जगा दुआरे जमिला गहली चहली कोविड गाइडलाइन हिसाब रे दर्शन व्यवस्था एपटे राजधानीवासी दर्शन देउछंती महाप्रभु श्रीलिंगराज संपूर्ण खबर पर नजर पकाइबा महंगारे डबल मर्डर जो घटना को नेकि पूरा राज्य रे चर्चा आरंभ हो जाइछि दुई बीजेपी नेता को निर्मम भाबे हत्या करा जाइछि घर को फेरुतबा समय रे निर्मम भाबे हत्या करा जाइछि पूर्वतन ब्लॉक अध्यक्ष कुलमणि बराळ एवं तांकर सहयोगी दिव्य सिंह बराळ को निर्मम भाबे हत्या करा जाइछि उभय एक बाइक जोगे फेरुतिले रास्ता रे तांकु हत्या करा जाइछि घटना पछरे बीजेडी नेता एवं कर्मीकर संपृक्ति थिबा अभिजोग होइछि आवास दुर्नीति एवं शौचालय दुर्नीति संपर्क में मुह खोल आक्रमण होता अभियोग आ विकास चरण स्वाई गोचर जगह घर कर भाई की जो धरते ना कहते पुओ ना कहते सरपंच स्वामी जी ये लाट्रीन दुर्नीति मो बगीचा दुर्नीति विभिन्न दुर्नीति लिप्त से प्रफुल्ल विश्वाल भाई प्रमोद विश्वाल एम दुई 12 जन ना नहीं एगार बार जन एगार बार जन आन जन से चिन्ह ना विकार चरण स्वाई पुओ प्रफुल्ल विश्वाल प्रमोद विश्वाल सहयोगी आज विजय बराल ललित मन बराल एम अच्छा चार जन ना सरपंच स्वामी कौन भूमिका अच्छे सी मुख्य भूमिका आज्ञा विकार चरण स्वाई आज सी हूँ मुख्य प्रफुल्ल विश्वाल जो 12-13 जन ना कहते बापा समस्त चिन्ह आज्ञा समस्त चिन्ह सब लोकाल लोक नृतांग जन कोटी गाँव आम से तो जा धंदा मुझे जा देखी आईली गला पड़ सारे गाड़ी पड़ी सी पड़ी रक्त रक्त तो हाणीहुणी पक सब हणाई कौटी मुंड मुंड सब हणाई छाती की हाणी से लोक मुझे जानी से मारी से मारी तो धमकाउन मो पु को मारदे नाती की मारदे कौन सब धमक दौन जो पर शेष करदेबु संध्या 7:15 गोड़ी भितर ये घटना है राजनैतिक शत्रुता अन्याय दुर्नीति विरुद्ध स्वर उत्तोलन करुले आज दशाई ए सब बीजेडी दल लोक मैंने संपृक्त अच्छा आगुरी धमक दे दिखाई किसी कार्य अनुष्ठान निलानी सब धमक दिखती कि पुलिस किसी कार्य अनुष्ठान नि सरकारी दल चापर सब केस चापी जाए
ଆମେ ଖବର ପାଇକିରି ଦୌଡ଼ିକି ଗଲାବେଳକୁ ବାପା ପଡ଼ୁଛନ୍ତି ସେଠି, ଆଉ ସେ ଜେଜ ବି ଯିଏ ପଡ଼ୁଛନ୍ତି, ମୁଁ ବାପାଙ୍କୁ ଧରି ପକାଇକି ପଚାରି ବାପା କ'ଣ ହେଲା, ବାପାଠୁ କହିଲେ ଏଇ ଯେଉଁ ବାର ଜଣଙ୍କ ନାଁ କହିଲେ ଆଉ। ଆଜ୍ଞା ଟୋଟାଲି ଏମାନେ ପ୍ରତାପଜନକ ଛତ୍ରଛାୟା ତଳେ ଅଛନ୍ତି। ଆଉ ଏଠି ଚେୟାରମ୍ୟାନ୍ ଯିଏ ଭିକାରୀ ଚରଣ ସ୍ୱାଇଁ ଥିଲେ, ସେ ଗୋଚର ଉପରେ ଘର କରିଛନ୍ତି, ତାକୁ ବିରୋଧ କଲେ। ଆଉ ମୁଖ୍ୟ ରାଗ ରହିଲା ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେଉଁ ଦୁର୍ନୀତି ହଡ଼ପ କରିଥିଲେ ତାଙ୍କ ଭାଇ ନାଁରେ, ସେ ପିଟି ଡିଆର୍ଡିଏ ତାଙ୍କ ନାଁରେ କେସ୍ ଏଫ୍ଆଇଆର୍ ଦେଲେ ଥାନାରେ। ତେଣୁ ସେସବୁ ରାଗ ଏଠି ବିଜୁ ପକ୍କା ଘର ନେଇଥିବା ଗୋଟେ ଲୋକ ଇନକ୍ୱାରି ମାନେ ଇନକ୍ୱାରିରେ ତା'ର କୋଠା ଘର ଦେଖା ହେଲା, ଘର ନକରି ସମ୍ପୂର୍ଣ୍ଣ ବିଲ୍ ନେଇଛି, ତା'ର ଇନକ୍ୱାରି ରିପୋର୍ଟ ବି ଆସିଲା, ତାକୁ ବିଜୁ ଜନତା ଦଳର ସଭାପତି କରିଦେଲେ ପଞ୍ଚାୟତରେ। ଏଠି ସରପଞ୍ଚର ସ୍ୱାମୀ ଯିଏ ଟାଉଟରୀ ମାନେ ଚରମ ସୀମାରେ ସବୁଥିରେ ଦୁର୍ନୀତି କରୁଛି, ପାଇଖାନାଠୁ ଆରମ୍ଭ କରି ସବୁଥିରେ ଟଙ୍କା ଆଦାୟ କରୁଛି, ତାକୁ ବିରୋଧ କରିବା, ଆର୍ ଟି ଆଇ ମାଗିବା, ଏସବୁ ମାନେ ମିଶିକିରି ମାରିଦେଲେ ଆଉ। ଆଉ କିଏ କିଏ ଭିତରେ ଅଛନ୍ତି? ଲଳିତ ମୋହନ ବରାଳ, ବିଜୟ କୁମାର ବରାଳ, ମୂଳ କୁମାର ବାରିକ, ପଞ୍ଚାନନ ସେଠୀ, ଚୈତନ୍ୟ ସେଠୀ, କୈନ ଖଟୁଆ, କୈଳାସ ଚନ୍ଦ୍ର ଖଟୁଆ, ସନ୍ତୋଷ ରଞ୍ଜନ ପାଣି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ସନ୍ତୋଷଙ୍କ ପାଖକୁ ଯିବା। ସନ୍ତୋଷ, ମନ୍ତ୍ରୀ ପ୍ରତାପ ଜେନା ଟ୍ୱିଟ୍ କରିଛନ୍ତି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗାଁ ଲୋକମାନେ ସ୍ପଷ୍ଟ ଭାବରେ ଦୋଷୀଙ୍କର ନାଁ ମଧ୍ୟ ଦେଉଛନ୍ତି, 12 ଜଣଙ୍କର ସମ୍ପୃକ୍ତି ଆସିଛି ଏ କଥା ମଧ୍ୟ କହୁଛନ୍ତି। ଦୋଷୀଙ୍କୁ ଚିହ୍ନଟ କରାଗଲାଣି କି? ଦେଖନ୍ତୁ ନିସ୍ତାବେ ସ୍ମୃତିଲଗ୍ନା, ବର୍ତ୍ତମାନ ସମୟରେ ଏପର୍ଯ୍ୟନ୍ତ ଥାନାରେ ଏଫ୍ଆଇଆର୍ ହୋଇନଥିଲା। ମାତ୍ର 2 ମିନିଟ୍ ପୂର୍ବରୁ ଯିଏ ପରିବାର ଲୋକ ଅଛନ୍ତି, ଯିଏ ତାଙ୍କ ପୁଅ ଅଛନ୍ତି, ସେ ଏବେ ଏଫ୍ଆଇଆର୍ ଦେଲେ। ଏବଂ ଆମେ ଦେଖାଉଛୁ ଯେ ଗାଁ ଲୋକ ବର୍ତ୍ତମାନ ସମୟରେ ଆସିଲେ ଏବଂ ଏଇଠି ଯେଉଁ ପଞ୍ଚାୟତ ଅଫିସ୍ ସାମ୍ନାରେ ପୋଲିସକୁ ଅଭିଯୋଗ ପତ୍ର ଦେଲେ, ଅର୍ଥାତ୍ ଏବେ ଅଭିଯୋଗ ପତ୍ର ଦିଆଗଲା। ଏବଂ ଖୁବ୍ ଶୀଘ୍ର ପୋଲିସ ଆଇଆଇସି ଯିଏ ଅଛନ୍ତି ଥାନାର ଆଇଆଇସି, ତାଙ୍କର ପ୍ରତିକ୍ରିୟା ଖୁବ୍ ଶୀଘ୍ର ଗୋଟିଏ ଟିମ୍ ଗଠନ କରାଯାଉଛି। କିନ୍ତୁ ଆମେ ଯେତେବେଳେ ସମାନ ପ୍ରଶ୍ନ ମଧ୍ୟ ପଚାରିଲୁ, ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି ତା ଆଧାରରେ କାହାକୁ ଅଟକ ରଖାଯାଇଛି କି ନାହିଁ, ପୋଲିସ ସେ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିନାହିଁ। ତାଙ୍କ ପୁଅଙ୍କ ପାଖକୁ ଯିବା। ଆଜ୍ଞା, ଆପଣ ବର୍ତ୍ତମାନ ସମୟରେ ଅଭିଯୋଗ ପତ୍ର ଦେଲେ, ଅଭିଯୋଗରେ କ'ଣ ଲେଖିଛନ୍ତି, କାଲିର ଘଟଣା କାହା କାହା ନାଁ ସାମ୍ନାକୁ ଆଣିଛନ୍ତି, ଏବଂ ଯେଉଁ ଲୋକଙ୍କ ନାଁ ଆପଣ ପୂର୍ବରୁ ଅପରାଧିକ ମାମଲା ସହିତ ଥିବା ସହିତ ଆପଣ ଯୋଡ଼ୁଥିଲେ, ସେମାନେ ସବୁ କିଏ କିଏ, ଏଫ୍ଆଇଆର୍ରେ କାହା କାହା ନାଁ ରଖିଛନ୍ତି? ପୂର୍ବତନ ଅଧ୍ୟକ୍ଷ ଭିକାରୀ ଚରଣ ସ୍ୱାଇଁ, ତାଙ୍କ ପୁଅ ଉମାକାନ୍ତ ଚରଣ ସ୍ୱାଇଁ, ଲଳିତ ମୋହନ ବରାଳ, ବିଜୟ କୁମାର ବରାଳ, ମୂଳ କୁମାର ବାରିକ, ପଞ୍ଚାନନ ସେଠୀ, ଚୈତନ୍ୟ ସେଠୀ, କୈଳାସ ଖଟୁଆ, ସନ୍ତୋଷ ରଞ୍ଜନ ପାଣି, କ୍ଷିତିଶ କୁମାର ଆଚାର୍ଯ୍ୟ। ଆଜ୍ଞା, ବାପାଙ୍କର ଏମିତି କ'ଣ କାର୍ଯ୍ୟକଳାପ ଥିଲା ଯାହା ବର୍ତ୍ତମାନ ସମୟରେ ଗୋଟିଏ ଭିନ୍ନ ରୂପ ନେଲା ଏବଂ ବାପାଙ୍କୁ ହତ୍ୟା କରାଯାଇଛି, ବାପା ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି? ପ୍ରକୃତରେ କେଉଁ କାର୍ଯ୍ୟକଳାପ, ଯେଉଁମାନେ ଅପରାଧୀ ଅଛନ୍ତି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ତାଙ୍କୁ କେଉଁ କାମ ସୁହେଇଲାନି ଯେଉଁଥିପାଇଁ କି ସେମାନେ ହତ୍ୟା କରିବାକୁ ବାଛି ନେଲେ? ବିଭିନ୍ନ ଦୁର୍ନୀତିକୁ ଲୋକଲୋଚନକୁ ଆଣିବାରୁ ଏ କାଣ୍ଡ ହେଉଛି ଆଉ। କିନ୍ତୁ ଆପଣ ସକାଳ ଭଳି ଆମ ପ୍ରତିକ୍ରିୟା ରଖୁଥିଲେ, ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଆଣୁଥିଲେ, ପ୍ରତାପ ଜେନା ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଯେ ଦୋଷୀ ସେ ଦଣ୍ଡ ପାଇବ, ଏହା ଉପରେ ଆପଣ କ'ଣ କହିବେ? ଦୋଷୀ ଦଣ୍ଡ ପାଉଛି, ଆମେ ଦେଖୁଛୁ ଆଜ୍ଞା, ସବୁବେଳେ ସେ ଦୋଷୀମାନଙ୍କୁ ଧରିକି ସାଙ୍ଗରେ ବୁଲୁଛନ୍ତି। 2 ବର୍ଷ ତଳେ ଯେଉଁ ମର୍ଡର କେସ୍ରେ ଦୋଷୀ ଯେଉଁମାନଙ୍କୁ ଧରି ସାଙ୍ଗରେ ବୁଲୁଛନ୍ତି, ସିଏ କ'ଣ କରିବେ? ଆଜ୍ଞା, ଅନ୍ୟମାନଙ୍କ ପାଖକୁ ଯିବା। ଆଜ୍ଞା, ପ୍ରତାପ ଜେନା ଲେଖିଛନ୍ତି, ଟ୍ୱିଟ୍ କରିଛନ୍ତି, ଆପଣ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କଥା ପ୍ରଶ୍ନ ଉଠାଉଛନ୍ତି ଗ୍ରାମବାସୀ, ଯେ ଯେଉଁମାନେ ଲିପ୍ତ ରହୁଥିଲେ ତାଙ୍କୁ ସୁରକ୍ଷା ଦେଉଛନ୍ତି ମନ୍ତ୍ରୀ, କିନ୍ତୁ ମନ୍ତ୍ରୀ ପୁରା ସ୍ପଷ୍ଟ କରିଛନ୍ତି ଯେ ଯିଏ ଦୋଷୀ ସେ ଦଣ୍ଡ ପାଇବ, କ'ଣ କହିବେ? ସିଏ ଏମିତି ବାରମ୍ବାର କହନ୍ତି, ଭାରି ଚତୁର ଲୋକ, ଏଇଟା ହେଉଛି ମନ୍ତ୍ରୀ ନିଜେ ଭାରି ଚତୁର ଲୋକ, ହଁ ଧର୍ମକୁ ଆଖିଠାର, ନହେଲେ 2 ବର୍ଷ ହେଲା ଯେଉଁ ମର୍ଡର୍ଟିଏ ହେଲା ହରିଜନର, ପ୍ରତାପ ଜେନା କେଉଁଠି ଥିଲେ? ସିଏ ମାହାଙ୍କର ପ୍ରତିନିଧି ନୁହନ୍ତି କି? ମାହାଙ୍କର ପ୍ରତିନିଧି ନୁହନ୍ତି କି? ସେ ଦିନେ ପଦକ୍ଷେପ ନେଇଥିଲେ, ଆଜି ଏ ଜଣେ ପୂର୍ବତନ କର୍ମୀ ହୁଅନ୍ତୁ ଯାହା ହୁଅନ୍ତୁ, ଆଙ୍କ ଦୁଆର ମୁହଁକୁ ଆସିଲେଣି କେ ପର୍ଯ୍ୟନ୍ତ? ତାଙ୍କର କ'ଣ ସେଇଟା ଗୋଟେ ନୈତିକ ଦାୟିତ୍ୱ ନୁହଁ? ତେଣୁ ସେଠି କରିଦେଇ ନିର୍ବାଚନ ମଣ୍ଡଳ ଲୋକ, ଇଏ ତ ଜଣେ ସମାଜସେବୀ, ମନ୍ତ୍ରୀ ଦଳୀୟ ନା ଲୋକଙ୍କର? ମନ୍ତ୍ରୀ ଲୋକଙ୍କର ନା ଦଳୀୟ, ରାଜ୍ୟବାସୀଙ୍କର ସେବା କରିବେ, କିନ୍ତୁ ଏଥିପାଇଁ ଇଏ ତାକୁ ଅବାଟରେ ନେଇକିରି ନିଜ ଦଳୀୟ ଲୋକକୁ ସୁରକ୍ଷା ଦେଉଛନ୍ତି, ଏବଂ ସିଏ ଆଉ ଉସ୍କଉଛନ୍ତି ଆଉ କିଛି ଲୋକ ମରନ୍ତୁ, ମରିଗଲେ ଆମେ ଏକଛାଟିଆ ହେବ, ଆମରି କେବଳ ଦଳ ରହିବ, ଆମେ ସବୁଦିନ ନେତା ରହିବୁ, ଆଉ କେହି ରହିବେନି। ରାଜନୈତିକ ନିଶ୍ଚିତ କିଛି ନାହିଁ, ଏଥିରେ ସନ୍ଦେହ କେଉଁଠୁ ଆସିବ? ଲାଗୁଛି ସିଧାସଳଖ ମନ୍ତ୍ରୀଙ୍କ ନାଁ ଅଭିଯୋଗ ଆଣୁଛନ୍ତି, ଆ ଭିତରେ ସମ୍ପୃକ୍ତି ଥାଇପାରେ? ସମ୍ପୃକ୍ତି ଯଦି ନଥାଇପାରେ, ଆପଣମାନେ ଚିନ୍ତା କରୁନାହାନ୍ତି, 2 ବର୍ଷ ହେଲା କାହିଁକି ସେ ଗିରଫ ହେଉନାହାନ୍ତି? ପୂର୍ବ ହତ୍ୟାକାଣ୍ଡ କେମିତି ଘଟିଥିଲା? ପୂର୍ବ ହତ୍ୟାକାଣ୍ଡ ସେ ଯାଇଥିଲା ଧାନ କାଟି ଲୋକ କରିବ, ତା'ର କାମ କରିବ, ସିଏ ହେଉଛି ସାଧାରଣ ପିଲା, ନିର୍ମାୟିକ ସଚ୍ଚୋଟ ପିଲା, ସିଏ କେଉଁଥିରେ ଭାଗ ନିଏ ନା? ତା ନାଁ ବିକାଶ ଜେନା, ଏବଂ ତାଙ୍କ ଘର ପାଖର ଲୋକ ଏମାନେ ଅଛନ୍ତି, ସିଏ ତାକୁ ହତ୍ୟା କରିବାର କାରଣ ହେଉଛି ଯେ କେବଳ ରାଜନୈତିକ, ଯେ ଆଙ୍କୁ ସେ ସମର୍ଥନ ତାଙ୍କୁ କଲାନି, ତାଙ୍କୁ ଯାଇ ଡାକିକିରି ଆଣିଲେ ଆମକୁ ସମର୍ଥନ କର,
ସମର୍ଥନ ନ କରିବାରୁ ହତ୍ୟା କଲେ ସେ ଜଣେ ଯୁବ ନେତା ସଚ୍ଚୋଟ ଲୋକ ତେଣୁ ଦୁର୍ନୀତିଗ୍ରସ୍ତ ଲୋକ ପାଖରେ ରହିବେ ନିଶ୍ଚିତ ମୁଁ ତ ହେବି ଆମେ କିନ୍ତୁ ଆଉ ଭୟ କରୁନୁ ନିଶ୍ଚିତ ଆପଣ ମନେ ରଖନ୍ତୁ ଏଥିରେ ଦେଖିବେ ମୁଁ ବି ମଧ୍ୟ ସେ ଶିକାର ହେବି ହେଲେ ବି ସେମିତି ମରିଯିବା ବରଂ ଭଲ ଆଉ ଯଦି ଆମେ ସତ୍ୟକୁ ଲୁଚେଇକିରି ରଖିବା ମୁଣ୍ଡେଇକିରି ଏମିତି ବଞ୍ଚି ଯାଇକି ରହିବା କ'ଣ ଦରକାର ଏମିତି କ'ଣ ପଶୁ ରହୁନି ଜଙ୍ଗଲରେ ଆଉ କ'ଣ ଆମେ ଲୁଚିକି ରହିବା ଏଇଟା ଗଣତନ୍ତ୍ର ଆ ଠାରୁ ଇଂରେଜ ସରକାର ଭଲ ଥିଲା ସେ ମହାତ୍ମା ଗାନ୍ଧୀ ମାରିନଥିଲା କିନ୍ତୁ ଏବେ ମାରିଦେଲେ ଏକଛାଟିଆ ହେବ ସବୁଦିନ ରହିବ ଆଉ କ'ଣ କାହାର ସୁରକ୍ଷା ଆଉ ଅଛି ଆପଣ କ'ଣ ଅନୁଭବ କରୁଛନ୍ତି ଆପଣ କହୁନାହାନ୍ତି ଆପଣ ମିଡ଼ିଆ ବାଲା ଜାଣିପାରୁନାହାନ୍ତି ଘଟଣା ତ ଏହା ହେଉଛି ଆଉ କ'ଣ ସେ କହିବା କଥା ଏକଚାଟିଆ ଆମେ ଶାସନ ନେବୁ ଏମାନଙ୍କୁ ମାରିଦେବୁ ହଁ ଆମେ ମୋ ଘରଟା ଏ ଯେଉଁ ବିକାଶ ଘର ପାଖରେ ମୁଁ ତା ଦାଦା ଇଏ ବି ତାଙ୍କ ଭାଇ ସେ କହିବା କଥା ଇଏ ଅଢେଇଟା ନୂଆର ଦାୟିତ୍ୱ ନେଇଛି ଆକୁ ବି ଦିନେ ମାରିଦେବା ମୋତେ ବି ମାରିଦେବି ସମ୍ଭବ ରାଜନୀତିରେ ଗଣତନ୍ତ୍ରରେ କ'ଣ ଗୋଟିଏ ଦଳର ଜୟଗାନ ହବ ଏ କଥା ଅଛି ହଁ ଇଏ କରୁଛନ୍ତି ଇଏ ପ୍ରତାପ ଜେନା କରୁଛି କ'ଣ ପ୍ରକୃତରେ ଘଟଣା ଇଏ ରାଜନୀତିକ ଆକ୍ରୋଶରେ ଠିକ୍ ଅଛି ଆକ୍ରୋଶ ହବ ପାଟି ତୁଣ୍ଡ ହବ କିନ୍ତୁ ଏ ହତ୍ୟାର ବାଟ କ'ଣ ପାଇଁ ହତ୍ୟାର ବାଟ ଏଇଥିପାଇଁ କୁଳମଣି ବରା ଯିଏକି ହେଉଛନ୍ତି ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ସେ ସବୁବେଳେ ଗରିବ ଲୋକମାନଙ୍କ ସେବା କରିଆସିଛନ୍ତି ତାଙ୍କର ସେବା କରିବା ହେଉଛି ଗୋଟିଏ ବ୍ରତ ଗରିବ ଲୋକ କେଉଁଠି ହଇରାଣ ହେବ କେଉଁଠି ନ୍ୟାୟ ପାଇବ ଏବଂ ଇନ୍ଦିରାବାସରେ କେହି ପଇସା ନେବେନି କି ପାଇଖାନାରେ କେହି ପଇସା ନେବେନି କି ଲୋନ୍ରେ କେହି ପଇସା ନେବେନି ସବୁଥିରେ ବିଜେଡ଼ି ଦଳର ଲୋକମାନେ ସବୁବେଳେ ପଇସା ନେଇଛନ୍ତି ପ୍ରତ୍ୟେକ ଲୋକଠାରୁ ଭିକାରୀ ସ୍ୱାଇଁଙ୍କର ପ୍ରରୋଚନାରେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଏଇ 21 ବର୍ଷ ଧରି ସେ ତାଙ୍କ ବିରୁଦ୍ଧରେ ପାଗଳଙ୍କ ବିରୁଦ୍ଧରେ ତାଙ୍କର ଏତେ ଫଲ୍ସ କେସ୍ କରିଛନ୍ତି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପାଗଳବାବୁ ଲଢ଼ିକି ଡିଗ୍ରୀ ଆଣିଥିଲେ ତଥାପି ସେ ଦେଖିଲେ ଯେ ଟାର୍ଗେଟ୍ ଆଉ ବର୍ଷେ ଥିଲା ପଞ୍ଚାୟତ ନିର୍ବାଚନ ଆଉ ଥିଲାବେଳେ ସେ କ'ଣ କରିଛନ୍ତି ଯେ ଏଇଭଳି କାମ କରିଛନ୍ତି ପାଗଳଙ୍କ ସାନ୍ନିଧ୍ୟ ଯେଉଁମାନେ ଲାଭ କରିଛନ୍ତି ସଂସ୍ପର୍ଶ ଯେଉଁମାନେ ଆସିଛନ୍ତି କେବେ ତାଙ୍କର ସ୍ନେହ ମମତା ତାଙ୍କର ଭଲ ପାଇବା କେବେ ଭୁଲିଯିବ ନାହିଁ ଏଇଟା ସବୁଦିନ ପାଇଁ ଅମର ରହିବ ଯାହାଙ୍କ ବିରୋଧରେ ଅଭିଯୋଗ ଆସିଥିଲା ସିଏ ଏବେ ଖୁଲମ ଖୁଲା ବୁଲୁଛନ୍ତି ଏବଂ ଘଟଣା ପରେ ମଧ୍ୟ ଗାଁକୁ ଆସି ଲୋକଙ୍କ ସହିତ କଥା ହେବା ବା ସେମାନଙ୍କ ପ୍ରତି ସମ୍ବେଦନଶୀଳତା ଜଣାଇବା ଇଏ କଥା କେବେ ହେଲେ ଦେଖିବାକୁ ମିଳିନି ଆଜି ପର୍ଯ୍ୟନ୍ତ କାହିଁକି ଏମିତି କରୁଛନ୍ତି ତାକୁ ନେଇ ତ ପ୍ରଶ୍ନ ଉଠିଛି ଏବଂ ଯେଉଁ ଅପରାଧୀମାନେ ରହିଛନ୍ତି ସେମାନେ ଆଙ୍କ ଛତ୍ରଛାୟା ତଳେ ରହିଛନ୍ତି ସିଏ ମଧ୍ୟ ଏକ ସାଂଘାତିକ ଅଭିଯୋଗ ଆସୁଛି ସ୍ମୃତିଲଗ୍ନା ୟା ପୂର୍ବରୁ ସମାନ ଢଙ୍ଗରେ ଆଜି ଯେଭଳି ଭାବରେ କାଲି ଗତକାଲି ସନ୍ଧ୍ୟା 7:15-20 ସମୟରେ ଯେଉଁଭଳି ଘଟଣା ଘଟିଛି ପୂର୍ବରୁ ବିକାଶ ଜେନା ନାମକ ଜଣେ ବିଜେପି କର୍ମୀକୁ ମଧ୍ୟ ସେଇଭଳି ଭାବରେ ହତ୍ୟା କରାଯାଇଥିଲା ଏବଂ ସେ ଘଟଣା ମଧ୍ୟ ସମାନ ଏଇଭଳି ଥିଲା ଯେ ରାଜନୈତିକ ଆକ୍ରୋଶ ଗୋଟିଏ ହତ୍ୟାର ଗୋଟିଏ ବାଟ ବାଛି ନେଇଥିଲା ଏବଂ ଯେଉଁମାନେ ଅପରାଧୀ ଅଛନ୍ତି ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ ଖୁଲମ ଖୁଲା ବୁଲୁଥିଲେ ଆମ ସହିତ ଆଜ୍ଞା ଆପଣ କୁଳମଣି ବାବୁଙ୍କ ସହିତ ମିଶାମିଶି କରନ୍ତି କେମିତି ସ୍ୱଭାବର ଲୋକ ଥିଲେ ସେ କୁଳମଣି ବାବୁ ଦୀର୍ଘ ଦିନ ଧରି କଂଗ୍ରେସ ଦଳରେ ପ୍ରଥମେ ସେ ରାଜନୀତି କରୁଥିଲେ ଏବେ ନିକଟରେ ବିଜେପିକୁ ଆସିଥିଲେ ଏବଂ ସେ ଜଣେ ବିଜେପି ଦଳର ବରିଷ୍ଠ ନେତା ପୂର୍ବତନ ଅଧ୍ୟକ୍ଷ ଏବଂ ଜଣେ ଅମାୟିକ ଲୋକ ସମାଜସେବୀ ଦୀର୍ଘ ଦିନ ଧରି ନୃତାଙ୍ଗ ପଞ୍ଚାୟତ ଏବଂ ମହାଙ୍କାର ଆଖପାଖ ଜନସାଧାରଣ ଏ 4-5 କୋଟି ପଞ୍ଚାୟତରେ ସେ ପ୍ରାୟ ନେତୃତ୍ୱ ନେଉଥିଲେ ଏବଂ ତାଙ୍କର ଏଭଳି ପ୍ରକାର ଦେହରେ ଆମେ ବହୁତ ମର୍ମାହତ ରାଜନୀତିକ ଶତ୍ରୁତା ଆକ୍ରୋଶ ଭିତରେ ଇଏ ଗୋଟିଏ ହତ୍ୟାର ବାଟ ବାଛି ନେଉଛନ୍ତି କାହିଁକିନା ଆପଣଙ୍କ ଅଞ୍ଚଳରେ 3-3 ଘଟଣା ସାମ୍ନାକୁ ଆସୁଛି ଗୋଟିଏ ପଟେ ପୂର୍ବରୁ ହତ୍ୟାକାଣ୍ଡ ଏବେ ଆଜି ଗତକାଲି 2 ହତ୍ୟାକାଣ୍ଡ ଏ ହତ୍ୟାକାଣ୍ଡର ସୂତ୍ରଧର କିଏ କିଏ ସବୁ ଉସ୍କଉଛି କାହା ଛତ୍ରଛାୟା ତଳେ ହେଉଛି ବର୍ତ୍ତମାନ ଆମେ ଯେହେତୁ ମହାଙ୍ଗାରେ ଯେଉଁ ସରକାର ବର୍ତ୍ତମାନ ନବୀନ ସରକାର ଚାଲିଛି ତାର ଯେ ମହାଙ୍ଗାରେ ନେତୃତ୍ୱ ନେଉଛନ୍ତି ଆମେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଦାୟୀ କରୁଛୁ ଏଇଥିପାଇଁ ଦାୟୀ କରୁଛୁ ଯେ ଯେ ପୂର୍ବ ଯେଉଁ ଆପଣ କହିଲେ ମର୍ଡ଼ର ହେଇଥିଲା ଯେଉଁଟା ସେ ବିକାଶ ଜେନାର ସେ ଆସାମୀ ହତ୍ୟାକାରୀ ସେ ଖୋଲାଖୋଲି ଭାବେ ମନ୍ତ୍ରୀଙ୍କର ମିଟିଂରେ ଏବଂ ମନ୍ତ୍ରୀଙ୍କ ଚାରିକରରେ ବୁଲୁଛନ୍ତି ଥାଇପାରେ ଆମେ ସେ କଥା କହିପାରିବୁନି ଆମେ ତ ପୋଲିସର ଏ କାମ ଇନଭେଷ୍ଟିଗେସନ୍ କରିବାର କାମ କୁଳମଣି ବାବୁଙ୍କୁ ମଧ୍ୟ ବାରମ୍ବାର ଥ୍ରେଟନ୍ ଦିଆହେଇଥିଲା ସେ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ ତାର ମଧ୍ୟ ସୁରକ୍ଷା ଦିଆହେଇପାରିଲାନି ବର୍ତ୍ତମାନ ଯଦି କୁଳମଣି ବାବୁ ଯେଉଁଭଳି ପ୍ରକାରର ଜଣେ ପୂର୍ବତନ ଅଧ୍ୟକ୍ଷ ଏବଂ ବରିଷ୍ଠ ନେତା ତାଙ୍କୁ ଯଦି ଏଭଳି ପ୍ରକାରର ହତ୍ୟା କରାଗଲା ତାହେଲେ ସାଧାରଣ ଲୋକମାନେ କିଭଳି ଭାବରେ ଜୀବନଯାପନ କରିବେ ଏବଂ ତାଙ୍କ ଗାଁରେ ତାଙ୍କ ଘର ଆଗରେ ତାଙ୍କୁ ମର୍ଡ଼ର କରାଗଲା ଆଜ୍ଞା
ସ୍ମୃତିଲଗ୍ନା, ଇଏ ହେଉଛି ସବୁଠୁ ଦୁଃଖର କଥା ଯେ ପୂର୍ବରୁ କୁଳମଣି ବାବୁ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, ଆଇଆଇସିଙ୍କଠୁ ଆରମ୍ଭ କରି ଡିଜିଙ୍କ ପର୍ଯ୍ୟନ୍ତ ସବୁଠିକି ସେ ଲେଖା ଲେଖିଛନ୍ତି ଯେ ଏଇଭଳି ଭାବରେ ଏହି ଅପରାଧୀମାନେ ପୂର୍ବରୁ ବିକାଶ ରାଣା ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ହତ୍ୟାକାରୀମାନେ ତାଙ୍କୁ ବାରମ୍ବାର ଧମକ ଦେଉଛନ୍ତି, ତାଙ୍କ ପୁଅ ତାଙ୍କ ନାତିକୁ ମାରିଦେବା ପାଇଁ ଦୁର୍ଭାଗ୍ୟଜନକ କଥା। ପୂର୍ବରୁ ମଧ୍ୟ ସୁରକ୍ଷା ପାଇଁ ଦାବି କରିଥିଲେ, ତାଙ୍କୁ ଧମକ ହୋଇଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଘଟଣା ଘଟିଛି ତା ପାଇଁ ଦାୟୀ କିଏ ରହିବ? ମନ୍ତ୍ରୀଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସୁଛି ଯେ ମହାଙ୍ଗା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଯେଉଁମାନେ ଅପରାଧୀ ରହିଛନ୍ତି, ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ଛତ୍ରଛାୟା ତଳେ ରଖିଛନ୍ତି, ଇଏ ଏକ ସାଂଘାତିକ ଅଭିଯୋଗ ବର୍ତ୍ତମାନ ପରିସ୍ଥିତିରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ସନ୍ତୋଷ। ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣିଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଳମଣିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି, ଏ ଖବର ଶୁଣି ସେ ଅତ୍ୟନ୍ତ ମର୍ମାହତ ବୋଲି କହିଛନ୍ତି ଏବଂ ଶୋକ ପ୍ରକାଶ କରିଛନ୍ତି। କୁଳମଣି ଜଣେ ଅତି ସରଳ ଏବଂ ନିଷ୍ଠାପର ସାମାଜିକ କର୍ମକର୍ତ୍ତା ଥିଲେ। ସାମାଜିକ ଜୀବନରେ ମତ ପାର୍ଥକ୍ୟ ରହିବ, କିନ୍ତୁ ହିଂସା ଏବଂ ହତ୍ୟା ଠାରୁ ଦୁଃଖଦ କିଛି ନଥାଇପାରେ ବୋଲି ସେ କହିଛନ୍ତି। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଚଳିତ ବର୍ଷ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ 80 ମାର୍କର ପରୀକ୍ଷା ଦେବେ, 50 ମାର୍କ ଓଏମ୍ଆର୍ରେ ଅବଜେକ୍ଟିଭ୍ ଏବଂ 30 ମାର୍କ ସବଜେକ୍ଟିଭ୍ ପ୍ରଶ୍ନର ଉତ୍ତର ଦେବେ, କିନ୍ତୁ ମୂଲ୍ୟାୟନ ହେବ 100 ମାର୍କରୁ। ଅର୍ଥାତ୍ 80 ମାର୍କରୁ ପରୀକ୍ଷାର୍ଥୀ ରଖିଥିବା ମାର୍କ ଆଧାରରେ ବଳକା 20 ମାର୍କ ପାଇଁ ଆଭରେଜ୍ ମାର୍କିଂ କରାଯିବ। ସେହିଭଳି ଭାବରେ ପରୀକ୍ଷା ସରିବାର 45ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟରେ ଆବାସିକ ବିଦ୍ୟାଳୟଗୁଡ଼ିକର ହଷ୍ଟେଲ ଖୋଲିବା ପାଇଁ ଯୋଜନା ରହିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି। ସକାଳ 6ଟାରୁ ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଏଥିପାଇଁ ରେଞ୍ଜକୁ 4ଟି ଜୋନ୍ରେ ଭାଗ କରି ଦିଆଯାଇଛି, ଯେଉଁଥିରେ ସୁନାମୁହିଁରୁ ବରକୁଦି, ବ୍ରହ୍ମଗିରି ଢବା ଛକରୁ ଗୋଲରା, କାଠୁଆରେଡ଼ି ଛକରୁ ଖଜୁରିଆ ଏବଂ ଜଗନ୍ନାଥ ସଡ଼କରୁ ପଥରପଦ ପର୍ଯ୍ୟନ୍ତ ଗଣନା ଚାଲିଛି। ଏ ପକ୍ଷୀ ଗଣନା କାର୍ଯ୍ୟରେ ମୋଟ 25 ଜଣ ନିୟୋଜିତ ହୋଇଛନ୍ତି। ଗତବର୍ଷ ଏ ରେଞ୍ଜରେ 101 ପ୍ରଜାତିର ପ୍ରାୟ 90,763 ବିଦେଶାଗତ ପକ୍ଷୀ ଦେଖିବାକୁ ମିଳିଥିଲେ। ଏଥିସହିତ 5ଟି ନୂଆ ଅତିଥି ସାମିଲ ହୋଇଥିବା ଜଣାପଡ଼ିଛି। ଆମର ପୁରୀ ବନଖଣ୍ଡରୁ 25ଟି ୟୁନିଟ୍ରେ ବାର୍ଡ ସେନ୍ସେସ୍ ଚାଲିଛି। କୋଣାର୍କ, ଅସ୍ତରଙ୍ଗ, ଗୋପ, ବାଲୁଖଣ୍ଡ ଆଉ ବ୍ରହ୍ମଗିରିରେ ଆମର ପକ୍ଷୀ ଗଣନା କାର୍ଯ୍ୟ ଚାଲୁ ହୋଇଛି। ସକାଳ ଭୋର 5:30 ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ଚାଲିଛି ପ୍ରକ୍ରିୟା। ଆଉ ଏଇ ବ୍ରହ୍ମଗିରିରେ ବର୍ତ୍ତମାନ 45ରୁ 50 ଭେରାଇଟିର ଆମର ପ୍ରଜାତିର ପକ୍ଷୀ ଆଇଡେଣ୍ଟିଫାଇ ହୋଇଛି, ତା'ର ଗଣତି ଚାଲିଛି, ପରବର୍ତ୍ତୀ କାଳରେ ଜଣାଯିବ। ବ୍ରହ୍ମଗିରିରେ ଆମର 4ଟି ଟିମ୍ କରାହୋଇଛି, ସେଥିରେ ଆମର ରେଞ୍ଜେଶ୍ୱର ବ୍ରହ୍ମଗିରି ପ୍ରତ୍ୟକ୍ଷ ତଥାନରେ ଚାଲିଛି, ଆଉ ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟିର 2 ଜଣ ବାର୍ଡ ଏକ୍ସପର୍ଟ ଯେଉଁମାନେ ପକ୍ଷୀ ଗଣତିରେ ତାଙ୍କ ସାମିଲ ଅଛନ୍ତି, ସିଏ ମଧ୍ୟ ତା'ର ପ୍ରକ୍ରିୟାରେ ସାମିଲ ଅଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏଥର ବନ ବିଭାଗ ତରଫରୁ ପକ୍ଷୀ ଗଣନା ଆରମ୍ଭ କରାଯାଇଛି। ଆମର 4ଟି ଟିମ୍ କରାଯାଇଛି, ଗୋଟିଏ ଟିମ୍ ହେଉଛି ଆମର ଢାବା ଛକରୁ ଗୋଲରା, ଆଉ ଗୋଟେ ସୁନାମୁହିଁରୁ ଗୋଟେ ଟିମ୍, ଆଉ ଗୋଟେ ଆମର କାଠୁଆଡ଼ି ଛକରୁ ଖଜୁରିଆ, ଆଉ ଗୋଟେ କପିଳେଶ୍ୱରପୁରରୁ ସେପଟେ ଯେଉଁ ଅଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ସୂଚନା ଆଧାରରେ ଜମିବାଡ଼ି ବିବାଦକୁ ନେଇ କଟକ ଜିଲ୍ଲା ଟାଙ୍ଗୀ ଥାନା ବନ୍ଦାଳ ଗାଁର ପ୍ରତିମା ମହାନ୍ତିଙ୍କ ଉପରେ ସମ୍ପର୍କୀୟମାନଙ୍କର ପକ୍ଷରୁ ବାରମ୍ବାର ଆକ୍ରମଣ କରାଯାଉଛି। ତେବେ ପ୍ରତିମାଙ୍କ ପକ୍ଷରୁ ଏନେଇ ଟାଙ୍ଗୀ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯାହାକୁ ନେଇ ପ୍ରତିମା ଟାଙ୍ଗୀ ଥାନା ସମ୍ମୁଖରେ କିରୋସିନ ଢାଳି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ଆଗରୁ ଥରେ ଏମିତି ହେଇଥିଲା, କିଛି ଥାନାବାଲା ଇଏ ନେଲେନି, ଏଫଆଇଆର୍ ଦେଇକି ଆଇଲି, କିଛି ନେଲେନି, ପୁଣି ସେ ଆଉ ଥରେ ସାହସ ପାଇ ମୋ ସ୍ୱାମୀ କାମକୁ ଗଲା ପରେ ଆସି ଘରେ ପଶି ମୋ ସୁନ୍ଦର ଶୁଳ ଆସିକି ସୋଦିକି ମୋ ଶାଶୁ ଶ୍ୱଶୁର ତାଙ୍କୁ ସାହାଯ୍ୟ କଲେ। ମୁଁ ଠେଙ୍ଗାରେ ଧରିକି ପାଡ଼ୁଥିଲି, ମୁଁ ତାଙ୍କୁ ପେଲିକି ଖସିକି ଦୌଡ଼ି ଆଇଲା ବେଳକୁ ଦାଣ୍ଡ କବାଟ ଦେଇକିନି ମୋତେ ଗୋଟା ଘରେ ପୁରେଇ କବାଟ ଦେଇଦେଲେ। ଆସିକି ଆମ ଗାଁରେ ମୁଁ ସ୍ୱାମୀଙ୍କ କତିକି ଫୋନ୍ କଲି, ସେ କହିଲେ ମହିଳା ଅନୁଭୂତ ତାଙ୍କ କତିକି ପଠେଇଲେ। ଆସିକି ମୁଁ ଏଇ କଥା କହିଲି, ମୁଁ ଦୁଃଖ ଜଣେଇଲି, ମୁଁ ସେ ନେଇକି ଏଫଆଇଆର୍ ଲେଖିକି ପୁଣି ଗଲି ଥାନାକୁ। ଗଲାବେଳକୁ ମୋତେ ସେ ମ୍ୟାଡ଼ାମ୍ ମୋତେ ନେଇ ଶକଉଛୁ କାହିଁକି, ଇଏ କରୁଛୁ କାହିଁକି, ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଦୁଇ ଥର ଏମିତି ଆଇଲିଣି, ତା'ପରେ ମୋତେ କଷ୍ଟ ଲାଗିଲା, ନ ଶୁଣିଲେ ମୁଁ ବାଧ୍ୟ ହେଇକି କିରୋସିନ ନେଲି, ଆଉ ଆଉ ଏମିତି ଜୀବନ ରଖିକି ଲାଭ କ'ଣ, ଆଜି ଏଇଠି ମରି
ସେତିକି ବେଳକୁ ତ ଏମାନେ ମୋ ମହିଳା ଶକ୍ତି ଲୋକମାନେ ମୋତେ ଅଟକେଇଲେ ଯେତିକି କଷ୍ଟ ଦେଇଛନ୍ତି ସେମାନେ ସେତିକି କଷ୍ଟ अभिनव उपाय रे नववर्ष पालन जाजपुर जिलार अपहंच इलाका नगड़ा पहुंची नववर्ष पालन करिछि ब्रदरहुड ग्लोबल फाउंडेशन नामक स्वेच्छासेवी संगठन तेज भुवनेश्वर ए अग्रणी स्वेच्छासेवी संगठन कर्मकर्ता माने नगड़ा रे पहुंची प्रथमे कुनी कुनी पिलामानक सहित केक काटी नववर्ष पालन करथिले तापरे पिलामानक छतुआ बिस्कुट चॉकलेट एवं बादाम आदि पुष्टिकर खाद्य बंटन करिछंती ता सहित पाठपढ़ा पाई मध्य स्लेट खड़ी एवं बर्णवद बही आदि जोगाय देछंती राउरकेला उदित नगर थाना अंतर्गत शीतलपड़े अभावन घटना देखा मिली शुक्रवार एक घर भितर जन व्यक्ति मृतदेह उद्धार होता मृतक होती रंजित चौधरी तेज पुलिस एक अपमृत्यु मामला रुजु कर बिना पोस्टमार्टम मृतदेह फेर जहाक नहीं उत्तेजना देखा मिलता किसी दुर्वृत्त हत्या करो सांघातिक अभोग आज पुलिस पुणि थे शव व्यवच्छेद पठाई झगड़ा माड़गड़ होता तो मत जोर टिके बाड़ाई देता हेले मु गली हेले मो भौनी माने भाई माने हाथ उठे देते तापर मु देखिली मोर स्वामीटा भलो थिला आ मु भी रागरे छुआ मानकु लेकर आइली आ केस करदेली जेते बड़े केस करी करी मु घर को पहुँचिले सेते बड़े मो स्वामी लटके उपरे थिला लेकिन मत डाउट लगुच कि सी निजे एमती हो नथिबो ताकु किए बाड़ाई करी उपरे फासी लगेचंती आने कहते कि डॉक्टर कहला पोस्टमार्टम हो गया है आपका आप ले जाइए ऐसे कैसे होगा ले जाएगा ये लोगों ने खोला नहीं पोस्टमार्टम देख के जब घर में आके देख रहे तो खून का अपने आप गायब हो जाएगा इतना इंसान से कि उड़ गया कहाँ गया हो शरीर का मोर भाई रटी के झगड़ा है तक शाड़ी मैंने कते कल बाड़े आटो नहीं कर हस्पिटाल गले डेथ हो गला हेले आमे केस करवाई गलु केस हलानी कहला कि तुम भाउज आगठू केस कर तोर भाउजर बाड़ी आमर केस तो लेखा हलानी मो भाईर केस खाली से बाड़ी मद खाई एमती एमती कहला कि सही केस हलानी आ मोर भाईर मर्डर है घरे भद्रक तिहिड़ी अंचल में पूर्व शत्रुता को केन्द्रक विभत्स हत्या नाबालकर शिल्प आमाड़ वृद्धों शोचनीय मृत्यु हो मृत व्यक्ति जनक दोलसाही अंचल रवींद्र खुंटिया सूचना आधार में रवींद्र और अभियुक्त तास खेलुवा बेले नाबालकों सहित कौन कारण को नहीं जुक्तितर्क होता एबाक जनक उत्क्षिप्त हो पाखे शिल्पुआ को रवींद्र उपरकू छाटी पर शिल्पुआर माड़े रवींद्र घटनास्थल ही मृत्यु हो जाएगी वर्तमान पर्यंत अभियुक्त नाबालक फेरार थिबा बेले तिहिड़ी पुलिस घटनास्थल रे पहुंची तदंत आरंभ करिछि। भद्रक बांसड़ा थाना खदाल पोखरी पंचायत अधीन भीपुर पूर्व शत्रुता को केन्द्र कर मरणातक आक्रमण कर मरणातक आक्रमण में चारि जन गुरुतर भाव में आहत होती प्रथम तिहिड़ी गोष्ठी स्वास्थ्य केन्द्र में आशु चिकित्सा पर समस्त भद्रक जिला मुख्य चिकित्सालय को स्थानांतर सूचना आधार में गत चारिदिन ते गांवर अपरपक्ष सहित घर झगड़ा होता बेले आज ए पक्ष को आक्रमण कर सूचना रही प्रधानमंत्री आवास योजना रे निर्माण गृह रे बिजु पक्का घर स्टिकर मारिबा अभियोग करी नियाली बीजेपी पक्षरु नियाली थाना रे राज्य सरकार को विरुद्ध रे एतला केंद्र सरकार प्रधानमंत्री आवास योजना रे गरीब हिताधिकारी को घर जोगाई देउथबा बेले राज्य सरकार निजर स्टिकर लगाई योजना को हाइजैक करबा पई चेष्टा करुछंती बोली नियाली बीजेपी पक्षरु अभियोग आछि। समय छि बुलेटिन को एठ रखबा बिदा दियंतु नमस्कार। We'll be right back.